ତେୟାଳିଶ ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ତାତିଲା ସହର ଥିବାବେଳେ ବାରିପଦାରେ ବୟାଳିଶ ଦଶମିକ ପାଞ୍ଚ ଡିଗ୍ରୀ ରେକର୍ଡ କରାଯାଇଥିଲା ଆସନ୍ତା ତିନିଦିନ ଯାଏ ଅସ୍ତବ୍ୟସ୍ତ କରିବ ତାତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆଜିଠାରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ଅଧା ଓଡ଼ିଶା ଚାଳିଶ ଡିଗ୍ରୀ ଉପରେ ରହିବ ଆସନ୍ତାକାଲି ପଣା ସଂକ୍ରାନ୍ତିରେ ଚଳିତ ବର୍ଷର ତାତି ସମସ୍ତ ରେକର୍ଡ ଭାଙ୍ଗିବାର ସମ୍ଭାବନା ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିପାରେ ମାତ୍ର ପଣ୍ଟିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାରଦ ତେୟାଳିଶ ଓ ଚାଳିଶ ଡିଗ୍ରୀ ରହିବା ନେଇ ଆକଳନ କରାଯିବା ସହ ହିଟ୍ ଓ୍ୱେଭ୍ ଜାରି କରାଯାଇଛି ସିଧାସଳଖ ଆମ ସହିତ ପ୍ରତିନିଧି ଅନିତା ଦାସ ରହୁଛନ୍ତି ଅନିତା ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇଛି ସକାଳ ସାଢ଼େ ଆଠଟା ସୁଦ୍ଧା ତିରିଶ ଡିଗ୍ରୀ କ୍ରସ୍ କଲାଣି ରାଜଧାନୀର ତାପମାତ୍ରା ସାରା ଓଡ଼ିଶାର କଥା ଯଦି କହିବା ଅଧିକାଂଶ ସହର ଆଜି ଚାଳିଶ ଡିଗ୍ରୀ ଉପରେ ରହିବ ତାତି ଅସ୍ତବ୍ୟସ୍ତ କରି ରଖିଛି ଆଗକୁ ଆହୁରି ତିନି ଦିନ ପର୍ଯ୍ୟନ୍ତ ରହୁଛି କ'ଣ ରହିବ ଅପଡ଼େଟ୍ ପାଣିପାଗ ବିଶେଷଜ୍ଞଙ୍କର ପରାମର୍ଶ କ'ଣ ମତାମତ କ'ଣ ନିଶ୍ଚିତ ରୂପେ ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏଭଳି ସ୍ଥିତି ଆସନ୍ତା ପନ୍ଦର ତାରିଖ ଯାଏଁ ଲାଗି ରହିବ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ତେବେ ଷୋହଳ ତାରିଖ ପରଠାରୁ ସାମାନ୍ୟ ପରିବର୍ତ୍ତନ ଆସିପାରେ ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରଶ ଚନ୍ଦ୍ର ସାହୁ ସାର୍ ସ୍ୱାଗତ କରିବି ସାର୍ ରାଜ୍ୟରେ ପନ୍ଦର ତାରିଖ ଯାଏ ଯେଭଳି ଆପଣ କହୁଥିଲେ ଯେ ଖରାର ଦାଉ ନିଶ୍ଚିତ ରୂପେ ରାଜ୍ୟବାସୀ ଅନୁଭବ କରିବି ତ କ'ଣ ରହୁଛି ସ୍ଥିତି ଆଜ୍ଞା ଆକ୍ଚୁଆଲି ଆମର ଉପକୂଳ ପାଠରେ ବି ଟେମ୍ପରେଚର ଅଧିକା ରହୁଛି ବା ଗରମ ଅନୁଭୂତ ହେଉଛି কাৰণ উপকূল পাৰ্টেৰে সাধাৰণতে যদিও ফাৰ্ষ্ট হাফৰ টেম্পৰেচৰ বঢ়ে কিন্তু চেকেণ্ড হাফৰ আমাৰ সমুদ্ৰীয় পৱন আছে কিন্তু যি উত্তৰ পশ্চিম যি পৱন আছোঁ তাৰ স্পীড কম্পেৰেটিভ অধিকা ৰুদ্ৰীয় পৱনত এতিয়া অধিক স্পীড নাই কাৰণ সেইটা ন্যচুৰাল প্ৰচেছে গৰম আৰু থণ্ডাৰ প্ৰভাৱে সেই উইনটা ডেভলপ কৰে কিন্তু সেই উইনটা ফ্ল' কৰি পাৰ নে স্থলবাবু যাফল কি সন্ধ্যা পৰ্যন্ত গৰম ৰতিৰে

যেমন রয়েছে আপনার মানে হট ওয়েদার সিজন প্রি মনসুন্ সিজিন সেই সময় সূর্য উত্তরাণী গতি অনেক তার সূর্য কিরণি প্রখর থাকে এই সময় এই পিরডটার আেম্পেচর বড়ুচি কিন্তু তাছাড়া উত্তর পশ্চিম দিগর ওইন্ডফ ফ্লো রয়েছে সেইটা চারি ডিগ্রি বড়াই দেওয়ার সপোর্ট করছে ওষার সেই আভ্যন্তরীণ ওড়শা এবং উপকড়শা বোথ এরিয়ার টেম্পরেচর অধিক যা রহব কিন্তু থাকা বহু প্লস মাইনস রইপে কিন্তু পনেরো তারিখ কিছুটা চেঞ্জ হব কিন্তু এত বর্ষা ବର୍ଷା ହେବନି ମାନେ କାଳବୈଶାଖୀ ଯେମିତି ବର୍ଷା ଏତେ ନହେଲେ ବି କାଁ ଭାଗ କେଉଁଠି ରହିବ କିନ୍ତୁ ଟେମ୍ପରେଚର କମିବାକୁ କାରଣ ୱିଣ୍ଡର ଏତେଟା କଣ୍ଟିନ୍ୟୁସ୍ ଯେଉଁ ଉତ୍ତର ପଶ୍ଚିମ ରହୁଛି ସେତେବେଳେ ଭାରିଏବୁଲ୍ ରହିବ ଏତେଟା ରହିବନି ଯାହାଫଳରେ କି ଥଡ଼ା ବହୁତ ଟେମ୍ପରେଚରରେ ପରିବର୍ତ୍ତନ ଆସିବ प्रभाव बार्नीव किती प्रभाव पकडे छोट पिवा वृद्ध समाजाची सचेत कसं आपण टेम्परेचरची तार जो प्रभाव कारण की जळय बाष्प नाही जो खराटा रेटा टाण खराटा रुजी ढिं जळय बाष्प टाण पडू समस्या डीहड्रेसन्याची कारण ज्या फरक लोकस बेहोजी जर हार्ट प्रोब्लेम टिके अल्प थोड तार प्रभाव ता पडपर्यंत जोडीले पापगिक विशेषज्ञ जहाँ सूचना देउँछ वृद्ध कुहतु कम्बा छोटो ग्रीष्म प्रभाव समय अधिक समय बाहर को न बाह्र हिँड भयो दिएछ आञ्चपिक विज्ञान केन्द्र पक्ष सतर्क भ समस्तै सचेतन हुँदा छता कम्बा पाटल नै व्यवहार गरिक समे बाहार जाकार एभरि स्थिति जि पन्ध्र तारिख जारी रहेछ षोलु समान्य पतपि आम दरकार सजगवा विशेषज्ञ ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ